ଆଉ ଗୋଟେ କଥା କି ସମସ୍ତେ କହୁଛନ୍ତି କି ଭାଇ, ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଛ? ତ ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ହିଁ ଥିବେ। ଆଉ ତ ମୁଁ ଭଗବାନଙ୍କୁ ସବୁବେଳେ ପାଇଁ ଡାକେ କି ଆପଣମାନେ ଭଲ ରୁହନ୍ତୁ ଆଉ ଖୁସିରେ ହିଁ ରୁହନ୍ତୁ, ଜୀବନରେ ବି କେବେ ହଇରାଣ ନ ହୁଅନ୍ତୁ। ଆଉ ଫାଇନାଲି ମୋର 10K ହେଇଯାଇଛି କେବଳ ଆପଣମାନଙ୍କର ସପୋର୍ଟ ପାଇଁ। ତ thank you, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଏମିତି ସପୋର୍ଟ କରିଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଆଗକୁ ଏମିତି ବଢ଼ି ଚାଲେ, ହେଲା କି? ତ ଆଉ ଗୋଟେ କଥା କି ସମସ୍ତେ କହୁଛନ୍ତି କି ଭାଇ, ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ବନଉନା? ତ ଏଇଆ ତ ତ ସତ କହିବାକୁ ଗଲେ ୟୁଟ୍ୟୁବରେ ମୋତେ ଲଙ୍ଗ୍ ଭିଡ଼ିଓକୁ ବନେଇବା ପାଇଁ ଟାଇମ୍ ହୁଏନି। ତ ଖାସ୍ କରି କାହିଁକି ନା ମୁଁ ଡ୍ୟୁଟି ଅଲଗା ଆଡ଼େ ଯାଏ, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ଖାଲି ସର୍ଟ ଭିଡ଼ିଓ ହିଁ ବନାଏ। ଆଉ ଗୋଟେ କଥା କି ସମସ୍ତେ କହୁଛନ୍ତି କି ଭାଇ, ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଛ? ଏଇଆ ତ ତ ଭାଇ, ସତ କହିବାକୁ ଗଲେ ୟୁଟ୍ୟୁବରେ ମୁଁ ଇନକମ୍ କରିନି ଏପର୍ଯ୍ୟନ୍ତ। ଆଉ ଯେବେ ବି ମୁଁ ୟୁଟ୍ୟୁବରେ ଇନକମ୍ କରିବି, ମନିଟାଇଜେସନ୍ ହେଇଯିବ, ତ ସେତେବେଳେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ଜାଣିପାରିବେ। ତ thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଗୋଟେ କଥା କି ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ଆଉ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଖାସ୍ କରି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାହିଁକି ନା ମୁଁ ଏଇଭଳିଆ ଆଗକୁ ଭିଡ଼ିଓ ବନେଇ ଚାଲିବି, ଆପଣମାନେ ବି ଦେଖି ଚାଲିବେ ଆଉ ମୋତେ ବି ସପୋର୍ଟ କରି ଚାଲିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିଦେବେ ନିଶ୍ଚୟ। ତ ରହିଲି, ଜୟ ଜଗନ୍ନାଥ।